କେନ୍ଦ୍ର ସରକାର ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ତାକୁ ରାଜ୍ୟ ସରକାର ହରିଲୁଟ୍ କରିଦେଲେ। ତାର ବାସ୍ତବ ଚିତ୍ର ଆଜି ପରିଲକ୍ଷିତ ହେଉଛି ସତ୍ୟବାଦୀ ବିଶ୍ୱନାଥପୁର ପଞ୍ଚାୟତର ବ୍ରାହ୍ମଣପଡ଼ା ଗ୍ରାମର ନାୟକ ସାହିରେ, ଯେଉଁଠି ରହିଛନ୍ତି ଏକ ପରିବାର ସୁକାନ୍ତ ନାୟକଙ୍କ ପରିବାର, ଯେଉଁଠି ହରିଲୁଟ୍ କରାଯାଇଛି ଆର୍ଥିକ ରାଶି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଫନିରେ ଯେଉଁ ଆର୍ଥିକ ରାଶି ମିଳିଥିଲା ସେ ଟଙ୍କା ହେଉ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଗୋଟେ ପରିବାର କେଉଁଭଳି ଭାବରେ ରହିଛନ୍ତି। ଜଣେ ଅସହାୟ ବୃଦ୍ଧ ସେ ଘରେ ରହିଛନ୍ତି, ଦୁଇ ଦୁଇଟି ଛୋଟ ଛୋଟ ଝିଅ ପିଲା ରହିଛନ୍ତି, କିନ୍ତୁ କେମିତି ଚଳୁଛନ୍ତି ଆଉ ତାର ବାସ୍ତବିକ ରୂପ ହେଉଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହରିଲୁଟ୍ କରିଦିଆଗଲା ତାର ବାସ୍ତବିକ ରୂପ ହେଉଛି ଇଏ, ଏବଂ ଇଏ ହେଉଛି ରାଜ୍ୟ ସରକାରଙ୍କର ଫନି କ୍ଷତିଗ୍ରସ୍ତ ବା ଆର୍ଥିକ ରାଶି। ସାଧାରଣ ଲୋକମାନେ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଯେଉଁମାନେ ଆଜି ବିପଦ ସଂକୁଳ ଅବସ୍ଥାରେ ଘରେ ରହିଛନ୍ତି, ଖରା ବର୍ଷା ଶୀତରେ ସେମିତି ପଡ଼ି ରହିଛନ୍ତି, ସେଇମାନଙ୍କ ପାଖରେ ପହଞ୍ଚି ପାରିନି ସରକାରଙ୍କର ଆର୍ଥିକ ରାଶି। ଆମେ ଯାହାର ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଏବଂ ସିଧାସଳଖ ଭାବରେ ଯୋଡ଼ି ହେବାକୁ ଯାଉଛୁ ଯେଉଁ ପରିବାର ରହିଛନ୍ତି, ଯେଉଁ ପରିବାର ଆଜି ଦୁଃଖ ଦୁର୍ଦ୍ଦଶାରେ କାଳତିପାତ କରୁଛନ୍ତି, କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଧିବଦ୍ଧ ଭାବରେ ଲୁଟ୍ କରି ଦିଆଯାଇଛି। ଯେତେବେଳେ ସତ୍ୟବାଦୀ ବ୍ଲକ୍ ଠାରୁ 2-3 କିଲୋମିଟର ମଧ୍ୟରେ ରହୁଛି ଏହି ଗ୍ରାମ, ଏହି ବ୍ରାହ୍ମଣପଡ଼ା ଗ୍ରାମ, ଆଉ ସେଠି ଯେତେବେଳେ ଏଭଳି ଦୟନୀୟ ଅବସ୍ଥାରେ ଯେଉଁ ପରିବାର ରହିଛନ୍ତି, କାହିଁକି ଦୃଷ୍ଟିଗୋଚର ହେଉନି ସରକାରଙ୍କର ସେ ପରିବାର ପ୍ରତି? ଯେତେବେଳେ 2.5 ବର୍ଷରୁ ଉର୍ଦ୍ଧ ବିତିଗଲାଣି ଫନିକୁ, ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ଯେଉଁ ଘର ଯୋଗାଇ ଦେବା କଥା କହିଲେ, ତାର ବାସ୍ତବ ଚିତ୍ର ହେଉଛି ଇଏ। ଆମ ସହିତ ଯୋଡ଼ି ହେଉଛନ୍ତି ସେ ପରିବାରର ମହିଳା ଯିଏ ରହିଛନ୍ତି ସେ ଘର ଭିତରେ, ଯେଉଁ ଘରେ ଦିନରେ ମଧ୍ୟ ସାପ ବ୍ୟଙ୍ଗ ପଶିଯିବାର ଆଶଙ୍କା ରହିଛି ଏବଂ 2-2 ଥର ସାପ ମଧ୍ୟ ପଶିଛି, ଏବଂ ସେ ଘରେ ସେମାନେ କେଉଁଭଳି ଚଳୁଛନ୍ତି, ଆସନ୍ତୁ ସିଧାସଳଖ ଭାବରେ ଯୋଡ଼ି ହେବା। ସେ ଭଉଣୀ ଆମ ସହିତ ଅଛନ୍ତି, କ'ଣ କହିବେ ମା, କେମିତି ଚଳୁଛନ୍ତି ଘରେ, ଆପଣ କେମିତି ରହିଛନ୍ତି, କେବେଠୁ ଘର ଭାଙ୍ଗିଲାଣି, ଆଉ କ'ଣ ମିଳିଛି ଆପଣଙ୍କୁ ସରକାରୀ ସହାୟତା? ଆମକୁ ସରକାରୀ ସହାୟତା କିଛି ମିଳିନି, କିଛି ମିଳିନି, ଏମିତି ତ ଆମେ କଷ୍ଟରେ ଅଛୁ, ସାପ ପଶିଯାଉନି, ବେଙ୍ଗ ପଶିଯାଉଛନ୍ତି, ମୋ ପିଲା ଛୁଆ ଆମେ କଲ କଲର ଅଛୁଡ଼ି 2 ବର୍ଷ 2.5 ବର୍ଷ ହେଇଗଲାଣି, ଆଉ କିଛି କହିବେନି। କେମିତି ରହିଛନ୍ତି, କେତେ ଥର ଇନକ୍ୱାରି ହେଲାଣି, ଯେଉଁ ସରକାର କହୁଛନ୍ତି ସମସ୍ତଙ୍କୁ ଘର ଦିଆଯାଉଛି, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ ଯୋଡ଼ା ଯାଇଛି ନା ନାହିଁ, ଆପଣ ସରକାରଙ୍କ ତରଫରୁ କିଛି ସହାୟତା ପାଇଛନ୍ତି ନା ନାହିଁ? କିଛି ଆମେ ପାଇନୁ, କିଛି ପାଇନୁ, ସବୁ ମାନେ ଆମକୁ ତ ଟଙ୍କା ମିଳିଲା ଆମେ ନେଇଗଲୁ, ଆମେ ତ ଆସିକି ଇଆଡ଼େ କୁଡ଼ିଆ କରିକି ରହିଲୁ, 2ଟା ଝିଅ ବି ମୋ ସ୍ୱାମୀ ବି ପଳେଇଲେ ବାହାରୁ, କେମିତି କଷ୍ଟରେ ଆମେ ଚଳୁ, ପିଲା ଛୁଆଙ୍କୁ ବି ପାଠ ପଢେଇ ପାରୁନି। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେଉଁଠି ସରକାର ଡିଣ୍ଡିବ ପିଟୁଛନ୍ତି ଯେ ଆମେ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛୁ, ସାଧାରଣ ଲୋକଙ୍କୁ ଘର ଯୋଗାଇ ଦେଇଛୁ, ଆଉ ଇଏ ହେଉଛି ସେଇ ଘର ଯାହାକୁ ସରକାରଙ୍କର ଦୃଷ୍ଟିଗୋଚର ହେଉନି, ଆଉ ମଧ୍ୟ ଯୋଡ଼ି ହେଉଛନ୍ତି ସେ ପରିବାରର କୁନି କୁନି ଝିଅ, ଯେଉଁମାନେ ସେ ଘରେ ଚଳୁଛନ୍ତି। କ'ଣ କହିବ ଝିଅ, ତମ ନାଁ କ'ଣ? କେମିତି ଚଳୁଛ ଘରେ, କେମିତି ରହିଛ, କେମିତି ଘର ଭାଙ୍ଗି ଯାଇଛି, କେମିତି ରହୁଛ? ପାଠ ପଢିବାକୁ ପଇସା ପତ୍ର ନାହିଁ, ଖାଇବାକୁ ପଇସା ନାହିଁ, ବାପା ସେଇ ଦୁଃଖରେ ଚେନ୍ନାଇ ଯାଉଛନ୍ତି ହେରି। ଆଉ ତମେ କେମିତି ପଢୁଛ, କେମିତି ରହୁଛ? ଶୋଇଲା କ'ଣ ଭୟ ଲାଗୁଛି, ସାପ ପଶିଯାଉଛନ୍ତି, 2 ଥର ସାପ କାମୁଡ଼ିଲି। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ପରିବାର ଏତେ ଦୁଃଖରେ ଅଛି, ଗୋଟେ ପରିବାର ପ୍ରତି ଯେତେବେଳେ ଏତେ ଅନ୍ୟାୟ କରାଯାଇଛି, କାରଣ ସରକାର ଯେତେବେଳେ ଆମର ଯେଉଁ ତହସିଲ ରହିଛି, ତହସିଲ ଅଫିସରେ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କୁ ବାରମ୍ବାର ବଦଳି କରି ଦିଆଯାଉଛି, ଯେତେବେଳେ ସାଧାରଣ ଗରିବ ନିରୀହ ଲୋକମାନଙ୍କ ପାଖରେ ଆର୍ଥିକ ରାଶି ପହଞ୍ଚୁନି, ଯେଉଁ ଲୋକମାନେ ରହିଛନ୍ତି ସେମାନେ ଏଇଭଳି ଅବସ୍ଥାରେ ରହିଛନ୍ତି। ଆଉ ମଧ୍ୟ ଜଣେ ମାଆ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଆଲୋଚନା କରିବା। ମା, ଏଇ ଯେଉଁ ଘର ରହିଛି, ତାଙ୍କ ନାଁ କ'ଣ, ଆଉ କେମିତି ଚଳୁଛନ୍ତି, କେବେଠୁ ଘର ଭାଙ୍ଗି? ସେ ହଇରାଣ ହଇରାଣ ସେ ପନେଠୁ ହଇରାଣ ହେଇକିରି କୁଡ଼ିଆ କରିକିରି ଏଇ ଘରେ ରହିଛନ୍ତି, ସାପ ତ ମଧ୍ୟ କେତେ ଥର ପଶିଲାଣି, ସେ ଟୋକା ସେଠୁ ହଇରାଣ କରୁଛି, ମୋ ଦିଅର ସେଠୁ ବାହାରକୁ ପଳେଇଗଲା, କହିଲା କେମିତି ଚଳେଇବି କ'ଣ କରିବି, ସେ ମାଆକୁ ସ୍ତ୍ରୀକି ପିଲାଙ୍କୁ ଛାଡ଼ିକିରି ପଳେଇଯାଇଛି ବାହାରକୁ। ଗୋଟେ କଥା ରହିଛି ଯେ ଯେତେବେଳେ ଏ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚି ପାରୁନି, ଯେତେବେଳେ ସତ୍ୟବାଦୀ ବ୍ଲକ୍ ଠାରୁ ଅଳ୍ପ ଦୂରରେ ରହିଛି ଏ ଗାଁ, ଆଉ ଏ ଗାଁରେ ପହଞ୍ଚି ପାରୁନି ସରକାରୀ ସୁବିଧା, ଆଉ ସେଇ ଘରେ ଯେଉଁ ସୁକାନ୍ତ ନାୟକଙ୍କ ଘର ଦୀର୍ଘ ଦିନ ହେବ ଏଭଳି ଅବସ୍ଥାରେ ରହିଛି, ଘର ଛାଡ଼ିକି ସେ ବାହାରକୁ ଚାଲିଯାଇଛନ୍ତି, ପିଲାମାନେ ଚଳିବେ କେମିତି? ସେଇ ଘରର ଜଣେ ମୁରବୀ ବୃଦ୍ଧ ମା ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କେମିତି ରହୁଛନ୍ତି? ମା, ଆପଣଙ୍କ ନାଁ କ'ଣ, ଆଉ କେମିତି ରହିଛନ୍ତି, ଘର କେମିତି ଅଛି ଆପଣଙ୍କର? ମଜା କରେ ନାହିଁ, କେମିତି ବତି କେମିତି ରହିବି।
କେମିତିକା ସରକାର ଆଉ କେମିତିକା ଲୋକଙ୍କୁ ସହଯୋଗ ଯୋଗାଇ ଦେଉଛନ୍ତି ସରକାର, ତାର ବାସ୍ତବ ଚିତ୍ର ଏଠି ଆମେ ପରିଲକ୍ଷିତ କରୁଛେ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଆଉ ଜଣେ ସମାଜସେବୀ ଯିଏ ରହିଛନ୍ତି, ଆଉ ମାନବାଧିକାର କର୍ମୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କାହିଁକି ବିଶ୍ୱନାଥପୁର ପଞ୍ଚାୟତରେ ଏଭଳି ଅବସ୍ଥାରେ ଲୋକ ଅଛନ୍ତି, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ତାହେଲେ ଏ ଲୋକଙ୍କର ସମସ୍ୟା ବୁଝିବ କିଏ? କ'ଣ କହିବେ ଆଜ୍ଞା ଆପଣଙ୍କ ପରିଚୟ ପ୍ରଥମେ, ଏବଂ ଯେଉଁ ଅବସ୍ଥାରେ ଲୋକମାନେ ଅଛନ୍ତି, ଇଏ ଏକୁଟିଆ ନୁହଁ, ଅନେକ ଲୋକ ଅଛନ୍ତି, କ'ଣ କହିବେ? ମୋ ନାଁ କୈଳାସ ଚନ୍ଦ୍ର ବରାଳ, ମାନବ ଅଧିକାର ସୁରକ୍ଷା ସଂଘ ଓଡ଼ିଶା ରାଜ୍ୟ ସଭାପତି ବର୍ତ୍ତମାନ ମୁଁ। ମୋ ନିଜ ଘର ନିଜ ଗାଁ ଏଇଟା, ତେଣୁ ବଡ଼ ଦୁଃଖ ଲାଗୁଛି। ଏ ବର୍ତ୍ତମାନ ନିର୍ବାଚନ ଆସିଲେ ମଧ୍ୟ ଏମାନେ ତ କେବେ ନିର୍ବାଚନରେ ସବୁ ଭୋଟ୍ ଦେବା ପାଇଁ ମାନେ ଏମାନେ ଯିବା ଅବସ୍ଥାରେ ନାହାନ୍ତି, ଭୋଟ୍ ବର୍ଜନ କରାଯିବା ପାଇଁ ଏମାନେ ନିଷ୍ପତ୍ତି କରୁଛନ୍ତି। ଏଇ ଲୋକର 95,000 ଆସିଥିଲା ମୁଁ ଜାଣିଛି, ତାକୁ ଫେରେଇ ନିଆଗଲା। କିଏ ରାଜନୀତି କଲା ଯେ ତାଙ୍କର ଛାତ ଘର ଅଛି, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ତାଙ୍କର ଘର କିଛି ନାହିଁ, ତାକୁ ଫେରେଇ ନିଆଗଲା। ଗୋଟେ କଥା ଆଜ୍ଞା କହିବେ, ସ୍ଥାନୀୟ ବିଧାୟକ ମଧ୍ୟ ଯେତେବେଳେ ନିର୍ବାଚନ ଆସୁଛି, ପ୍ରତ୍ୟେକ ପଞ୍ଚାୟତ ମଧ୍ୟ ସ୍ଥାନୀୟ ବିଧାୟକ ବୁଲୁଛନ୍ତି, ବିଧାୟକଙ୍କ ଦୃଷ୍ଟିଗୋଚର ହେଇଛି କି ବା ବିଧାୟକ ଏ କଥା ଜାଣିଛନ୍ତି ବା ଜାଣିକିରି ଅଣଦେଖା କରୁଛନ୍ତି, କ'ଣ କହିବେ? ଯେତେବେଳେ ହାଇକୋର୍ଟ ହେଲା, ବିଧାୟକ ଜାଣିବେ, କଲେକ୍ଟର ଜାଣିବେ, ଏମ୍ପି ଜାଣିବେ, ସମସ୍ତେ ଜାଣିବେ, ଯେତେବେଳେ ଏମାନେ ହାଇକୋର୍ଟ କରିଛନ୍ତି ସବୁ ଘର ନ ପାଇବାରୁ ଆଙ୍କ ପ୍ରତି ଅନ୍ୟାୟ ହେବାରୁ ଏମାନେ ହାଇକୋର୍ଟ କରିଛନ୍ତି, ତେଣୁ ବିଧାୟକ ନ ଜାଣିଲେ କେମିତି? ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, କାରଣ ବିଶ୍ୱନାଥପୁର ପଞ୍ଚାୟତରେ ଅନେକ ଭୋଟର ରହିଛନ୍ତି। ଯେତେବେଳେ ସତ୍ୟବାଦୀର ସେଣ୍ଟର ଜୋନ୍ରେ ଯାଉଛି ବିଶ୍ୱନାଥପୁର ପଞ୍ଚାୟତ ବା ବିଶ୍ୱନାଥପୁର ପଞ୍ଚାୟତର ଏଇ ଯେଉଁ ବ୍ରାହ୍ମଣପଡ଼ା ଗ୍ରାମ ରହିଛି, ଏଠି ଯେଉଁ ଅବହେଳିତ ଲୋକମାନେ ରହିଛନ୍ତି, ତାଙ୍କ କଥା କାହିଁକି ଦୃଷ୍ଟିଗୋଚର ହେଉନି? କେଉଁଠି ରହିଛି ଅସୁବିଧା ଯେଉଁଥିପାଇଁ ଆଜି ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ, ଆଉ କେନ୍ଦ୍ର ସରକାରଙ୍କର ଯୋଜନାକୁ ବାଟବରଣା କରାଯାଉଛି? ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।